ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସନାତନ ଧର୍ମରେ ସମସ୍ତ ଧର୍ମ କାର୍ଯ୍ୟରେ ଅଗ୍ନିର ବିଶେଷ ମହତ୍ତ୍ୱ ରହିଛି। ଅଗ୍ନି ଉତ୍ତପ୍ତ ହୋଇଥାଏ, ଅଗ୍ନି ମଧ୍ୟ ଆମ ଅନ୍ଧକାର ଦୂର କରିଥାଏ। ପଞ୍ଚତତ୍ତ୍ୱ ମଧ୍ୟରୁ ଅଗ୍ନି ଗୋଟିଏ। ଅଗ୍ନି ଅଟେ ପବିତ୍ର, ଶାଶ୍ୱତ। ସେହି ଅଗ୍ନି କେତେବେଳେ ପେଟର କ୍ଷୁଧା ମେଣ୍ଟାଇଥାଏ ତ ଆଉ କେତେବେଳେ ସବୁ ପୋଡ଼ି ଧ୍ୱଂସ କରିଦେଇଥାଏ। ସନାତନ ଧର୍ମର ମୂଳ ଗ୍ରନ୍ଥ ବେଦ ଅଟେ ଏବଂ ଏହି ବେଦ ଜ୍ଞାନର ପ୍ରକାଶ ଅଗ୍ନିଙ୍କ ଯୋଗୁଁ ସମ୍ଭବ ଅଟେ। ଋକ୍ ବେଦର ପ୍ରଥମ ଅକ୍ଷର ଅଗ୍ନି। ଋକ୍ ବେଦରେ ଦେବତାମାନଙ୍କ ଉଦ୍ଦେଶ୍ୟରେ ମନ୍ତ୍ର ଲେଖାଯାଇଥିଲା ଏବଂ ଏହାକୁ କାହାକୁ ଅର୍ପଣ କରାଯିବ ବୋଲି ଚିନ୍ତା ପଡ଼ିଥିବା ବେଳେ ସର୍ବପ୍ରଥମେ ଅଗ୍ନିଙ୍କୁ ଆହ୍ୱାନ କରାଯାଇଥିଲା ଏବଂ ଏଥିପାଇଁ ଯଜ୍ଞ ପରମ୍ପରା ବିକଶିତ ହେଲା ଏବଂ ସେତେବେଳେ ସ୍ଥିର କରାଗଲା ଯେ ଅଗ୍ନିଙ୍କୁ ସମର୍ପିତ ପ୍ରସାଦ ଅନ୍ୟ ଦେବତାଙ୍କୁ ଭୋଗ ଭାବରେ ମିଳିଥାଏ। ବୈଦିକ ଋଷିମାନେ ଯେତେବେଳେ ଯଜ୍ଞ ଆରମ୍ଭ କରିଥିଲେ, ସେତେବେଳେ ସର୍ବପ୍ରଥମେ ଅଗ୍ନିଙ୍କୁ ଆହ୍ୱାନ କରିଥିଲେ ଏବଂ ତାଙ୍କ ପ୍ରଶଂସା କରିଥିଲେ ଓ କହିଥିଲେ, ତମେ ଆମ ପାଇଁ ଦୂତ ସମାନ ଅଟ, ତେଣୁ ସବୁବେଳେ ପ୍ରକାଶ କର ଏବଂ ଦେବତାଙ୍କୁ ଅର୍ପଣ କରୁଥିବା ପ୍ରସାଦରେ ତମେ ଆମ ସହିତ ସହଯୋଗ କର। କିନ୍ତୁ ଏହି ଅଗ୍ନିଦେବଙ୍କୁ ସବୁକିଛି ଜାଳି ଧ୍ୱଂସ କରିବାର ଅଭିଶାପ କିପରି ମିଳିଛି, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ପୁରାଣ କଥା ଅନୁସାରେ ବ୍ରହ୍ମାଙ୍କ ପୁତ୍ର କୁହାଯାଉଥିବା ମହର୍ଷି ଭୃଗୁ ଗୋଟିଏ ଦିନ ସନ୍ଧ୍ୟା ସମୟରେ ଉପାସନା କରିବା ପାଇଁ ନିଜ ଆଶ୍ରମରୁ ଗଙ୍ଗା ତଟ ଆଡ଼କୁ ଯାଉଥିଲେ। ରାସ୍ତାରେ ପୁଲମାନ ନାମକ ରାକ୍ଷସ ମହର୍ଷି ଭୃଗୁ ଗଙ୍ଗା ତଟ ଆଡ଼କୁ ଯାଉଥିବାର ଦେଖିଲେ ଏବଂ ସେ ଗୋଟିଏ ସାଧୁଙ୍କ ରୂପ ଧାରଣ କରି ତାଙ୍କ ଆଶ୍ରମ ଆଡ଼କୁ ଗଲା ଏବଂ ସେଠାରେ ସେ ଭିକ୍ଷାଂ ଦେହି, ଭିକ୍ଷାଂ ଦେହି, ଭିକ୍ଷାଂ ଦେହି ବୋଲି ଡାକିବାକୁ ଲାଗିଲା, ଯାହାକୁ ଶୁଣି ଭୃଗୁଙ୍କ ଗର୍ଭବତୀ ପତ୍ନୀ ପୁଲମା ବାହାରକୁ ଚାଲି ଆସିଲେ ଏବଂ ସାଧୁଙ୍କ ଉପରେ ଆସିଥିବା ରାକ୍ଷସକୁ ପ୍ରଣାମ କଲେ ଏବଂ ଭୋଜନ ପାଇଁ ନିମନ୍ତ୍ରଣ ଦେଇ ଭିତରକୁ ଭୋଜନ ପରସିବା ପାଇଁ ଚାଲିଗଲେ। ରାକ୍ଷସଟି ପୁଲମ ଦେଖିବା ପାଇଁ ଆସିବାର କାରଣ ଥିଲା ଯେ ଛୋଟ ବେଳରୁ ପୁଲମଙ୍କର ବଗଦାନ ସଂସ୍କାର ତାଙ୍କ ପିତା ପୁଲମନ ସହିତ କରିଦେଇଥିଲେ। ଏହାପରେ ସେ ପୁଲମର ସୌନ୍ଦର୍ଯ୍ୟ ଦେଖି ବିମୋହିତ ହୋଇଯାଇଥିଲା ଏବଂ ଭୋଜନ କରି କୁଟୀର ବାହାରକୁ ଚାଲି ଆସିଥିଲା ଏବଂ ବାହାରେ ଯଜ୍ଞ କୁଣ୍ଡରେ ଅଗ୍ନି ଜଳୁଥିବାର ଦେଖିବାକୁ ପାଇ ପଚାରିଥିଲା, ହେ ଅଗ୍ନିଦେବ, ମୋତେ ଗୋଟିଏ କଥା ସତ୍ୟ କୁହ। ଅଗ୍ନିଦେବ କହିଥିଲେ, ପଚାର। ପରେ ପୁଲମନ ରାକ୍ଷସ କହିଥିଲେ, ଛୋଟ ବେଳରୁ ପୁଲମର ବିବାହ ମୋ ସହିତ ତାଙ୍କ ପିତା କରିଦେଇଥିଲେ, କିନ୍ତୁ ଯୌବନରେ ପାଦ ଥାପିବା ପରେ ତାହାର ବିବାହ ଭୃଗୁ ଋଷିଙ୍କ ସହିତ ହୋଇଥିଲା। ତେବେ ଆଜି କୁହନ୍ତୁ, ସେ କାହାର ପତ୍ନୀ? ଏହା ଶୁଣି ଅଗ୍ନିଦେବ ଦ୍ୱନ୍ଦ୍ୱରେ ପଡ଼ିଲେ। ଏହା ଦେଖି ପୁଲମନ କହିଥିଲେ, ଯଦି ଆପଣ କହିବେ ମୋର ପତ୍ନୀ, ମୁଁ ବର୍ତ୍ତମାନ ନେଇ ଚାଲିଯିବି, କିନ୍ତୁ ଯଦି କହିବେ ଭୃଗୁଙ୍କ ପତ୍ନୀ, ଏହି କ୍ଷଣି ଅଭିଶାପ ଦେବି। ଏହାପରେ ଅଗ୍ନିଦେବ କହିଥିଲେ, ପ୍ରଥମ ବିବାହ ପୁଲମଙ୍କର ତୁମ ସହିତ ହୋଇଥିଲା, ଯାହାକି କେବଳ କଥାରେ ଥିଲା, କିନ୍ତୁ ଋଷି ଭୃଗୁଙ୍କ ସହିତ ବିବାହ ରୀତିନୀତିରେ ହୋଇଛି। ଏହା ଶୁଣି ପୁଲମନ କ୍ରୋଧିତ ହୋଇ ଜବରଦସ୍ତି ପୁଲମକୁ ଉଠାଇ ନେଉଥିବା ବେଳେ ସେ ଗୋଟିଏ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ, ଯାହାର ତେଜରେ ରାକ୍ଷସ ପୁଲମନ ଜଳି ଧ୍ୱଂସ ହୋଇଗଲା। ସେହି ସମୟରେ ମହର୍ଷି ଭୃଗୁ ସେଠାରେ ଆସି ପହଞ୍ଚିଲେ ଏବଂ ସମସ୍ତ କଥା ଜାଣିବା ପରେ ହାତରେ ଜଳ ନେଇ ଅଗ୍ନିଦେବଙ୍କୁ ଅଭିଶାପ ଦେଇଥିଲେ, ଆଜିଠୁ ତମେ ଠିକ୍ ଭୁଲ ନ ଭାବି ସମସ୍ତ ଜିନିଷକୁ ଭକ୍ଷଣ କରିବ। ସେହି ଦିନଠାରୁ ଅଗ୍ନି ସବୁ ଜିନିଷକୁ ପୋଡ଼ି ଧ୍ୱଂସ କରନ୍ତି। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।